ओडिशा रे लॉकडाउन को पुरुछि सप्ताह किंतु 10,000 ट्रेन रे लागुनी ब्रेक सेति पई समस्तक मन रे प्रश्न मे 19 परे कोन हेबो केउ निष्पत्ति नेबे राज्य सरकार बढिबो कि लॉकडाउन अवधि यहारि भितरे चर्चा होउछि आउ 15 रु 16 दिन लॉकडाउन बढाई पारंती राज्य सरकार ए संपर्क रे कैपिटल हॉस्पिटल निर्देशक डाक्टर लक्ष्मीधर साहू कहिछंती 19 तारीख सुधा संक्रमण नियंत्रण को न आसिले राज्य सरकार लॉकडाउन बढ़ाया को बाध्य हेबे आ देखा जाउ छी कि अल्प परिमाण रे आग 12000 13000 होतला एबे कमी कि 10000 प्लस को आसी छी किंतु जदी 19 तारीख सुधा जोटा हेई छी जदी सेते बेल को संपूर्ण भाव रे किछि कंट्रोल स्टेज को न आसी दिबो निश्चय सरकार बाध्य हेबे या को लॉकडाउन को ये करिया पई तनो आमे जत्ते कथा मानिबा आ लॉकडाउन शटडाउन रे आमे आ एते शिकार हवा नै ओडिशार संगीन स्थिति भितरे आईसीएमआर मुख्य डाक्तर बलराम भार्गवक बयान को नै चर्चा जातीय गणमाध्यम रे प्रकाशित खबर अनुसार अधिकांश स्थान रे ताला बंद परामर्श देइछंती भार्गव से कहिछंती जेउं जिला रे संक्रमण हार 10% रु अधिक सेटार 7 रु 8 सप्ताह लॉकडाउन दरकार वर्तमान 526 जिला रे संक्रमण हार 10% रु कम रहिछि तबे बड़ कथा हेउछि ए लिस्ट रे ओडिशा रो केवल मालकानगिरी को छाड़िले आउ सब जिला रे संक्रमण हार 10% उपरे कलाहांडी रे सर्वाधिक 46% संक्रमित संबलपुर रे 38.4 खोर्धा रे 36.7% सह तालिका रो प्रथम तीनोटी स्थान रे रहिछंती कोरोना वायरस आगरु भी थिला एबे भी अछि एबे तार भी आउ जेकोनसी वायरस तार स्ट्रेन सदाबेले बदलाय केतेबेले से बहुत सिंपल हुए କେତେବେଳେ ବହୁତ ଭାୟୋଲେଣ୍ଟ ବି ହୁଏ ତେଣୁ ଏବେ ଯେଉଁ ସବୁ ଷ୍ଟ୍ରେନ୍ ଆସୁଛି ବିଭିନ୍ନ ଜାଗାରେ ସେସବୁ ଅଛି କିନ୍ତୁ ବେସିକ୍ ତା'ର ଫଙ୍କସନ୍ ହେଉଛି କରୋନା ଭାଇରସ୍ ଗୋଟାଏ ତା'ର ଷ୍ଟ୍ରେନ୍ ଅଲଗା ହେଲେ ବି ମଧ୍ୟ ଖାଲି ଏପଟ ସେପଟ 19-20 ଯାହା କହନ୍ତି ଟିକିଏ ସାମାନ୍ୟ ମାତ୍ର ତଫା ଏଥିରେ ଆମେ ଆତଙ୍କିତ ହେବାର କିଛି ନାହିଁ ଖାଲି କରୋନା ଆଉ ଗୋଟେ ଷ୍ଟ୍ରେନ୍ ସେ ଆଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଥାର୍ଡ଼ ଷ୍ଟ୍ରେନ୍ ନାହିଁ କେବଳ ଆମକୁ ସେଇ ମାସ୍କ ସାନିଟାଇଜର୍ ଆଉ ଦୂରତ୍ୱ ଏଇ ତିନିଟା ଜିନିଷ ସରକାରଙ୍କର କଡ଼ା କଟକଣାକୁ ମାନିବା କାହାରି ସାଙ୍ଗେ ନ ମିଶିବା ଏଗୁଡ଼ାକ ଯେତେ ଆମେ ସରକାରଙ୍କୁ କୋପରେଟ୍ କରିବା ଏହାକୁ ଆମେ ଶୀଘ୍ର କଣ୍ଟ୍ରୋଲ କରିବା ସେପଟେ ସହରାଞ୍ଚଳ ପରେ ଏବେ କରୋନା ନଜରରେ ଗ୍ରାମାଞ୍ଚଳ ବିଶେଷଜ୍ଞଙ୍କ ମତରେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଲୋକ କୋଭିଡ୍ କଟକଣାକୁ ଅଧିକ ଉଲ୍ଲଙ୍ଘନ କରୁଛନ୍ତି ଭୋଜି ଭାତ ନାଁରେ ଏକାଠି ହେଉଛନ୍ତି ହଜାର ହଜାର ଲୋକ କିଛି ସ୍ଥାନରେ ପ୍ରଶାସନ ପହଞ୍ଚୁଛି କିଛି ସ୍ଥାନରେ ପ୍ରଭାବ ପଡ଼ୁନି ଆଇସୋଲେସନରେ ବି ଖୋଲାଖୋଲି ଉଲ୍ଲଙ୍ଘନ ହେଉଛି ଗାଁଠୁ ଆରମ୍ଭ କରି ସହରରେ ଅମାନିଆଙ୍କ ସଂଖ୍ୟା କମ୍ ନୁହେଁ ଲକଡାଉନ ନିହାତି ଭାବରେ ଗୋଟେ ଉପାୟ କି ଯେଉଁଠିକି ଆମକୁ ଯଦି ସଂକ୍ରମଣ ରୋକିବାକୁ ହେଲେ ଲକଡାଉନ ନିହାତି ଭାବରେ କରିବାକୁ ପଡ଼ିବ ଏବଂ ଆଉ କିଛିଟା ଜାଗାରେ ଆପଣ ଦେଖନ୍ତୁ ତେଲେଙ୍ଗାନା ବିହାର ଏସବୁ ରାଜ୍ୟରେ ବି ତାଙ୍କ ସରକାର ସବୁ ଲକଡାଉନ ପାଇଁ ଡିସିସନ ନେଇସାରିଲେଣି ତେଣୁ ଓଡ଼ିଶାରେ ଯଦିଓ ଲକଡାଉନ ଚାଲିଛି କିନ୍ତୁ କିଛିଟା ଅମାନିଆଙ୍କ ପାଇଁ ଲକଡାଉନଟା ସମ୍ପୂର୍ଣ୍ଣ ରୂପେ ସକ୍ସେସ ହୋଇପାରୁନି ତେଣୁ ଆମେ ଯଦି ପଜିଟିଭିଟି ରେଟ୍ ଆମର ଏବେ ଓଡ଼ିଶାରେ ଦେଖନ୍ତୁ 22% 24% ପାଖାପାଖି ହେଉଛି ଯେଉଁଟାକି ଓଡ଼ିଶା ଭଳି ରାଜ୍ୟ ପରିପ୍ରେକ୍ଷୀ ଏଇଟା ଭଲ ଜିନିଷ ନୁହେଁ ଯଦି ସଂକ୍ରମଣର ଏଇଭଳି ରହିଲା ତ ଦିନେ ନା ଦିନେ ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ହେଲ୍ଥର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିନ୍ତ ଭାବରେ ଅସୁବିଧା ହେବ ଏବଂ ସମସ୍ତେ ଆମେ ଅସୁବିଧାରେ ପଡ଼ିବା ତେଣୁ ଏହି ସଂକ୍ରମଣ ହାରକୁ କମେଇବାକୁ ହେଲେ ଆମକୁ ଯାହା ବି ହେଲେ ମିନିମମ 10% ପାଖାପାଖି ଆଣିବାକୁ ପଡ଼ିବ ଟେଷ୍ଟ ପଜିଟିଭିଟି ରେଟ୍ ଏବଂ ଏହା ପାଇଁ ଆମକୁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ ଦରକାର କୋଭିଡ୍ ଏନ୍ଫୋର୍ସମେଣ୍ଟ ମେଜର୍ସ ପାଇଁ ଅଭିଯାନ ଚାଲୁ ରହିଛି ଗତ 15 ଦିନ ଭିତରେ ଆମେ ଲକ୍ଷେ ପାଖାପାଖି କୋଭିଡ୍ ରେଗୁଲେସନ୍ର ଭାଇଲେଟର୍ସକୁ ପ୍ରସିକ୍ୟୁଟ୍ କରିଛୁ 2,80,00,000 ଟଙ୍କାର ଫାଇନ୍ ଆଦାୟ କରିଛୁ 71 କେସ୍ କରାହେଇଛି 269 ଅରେଷ୍ଟ କରାହେଇଛି 8,300 2-ଚକିଆ କିମ୍ବା 4-ଚକିଆ ଭେହିକଲ୍ସକୁ ମଧ୍ୟ ସିଜ୍ କରାହେଇଛି ଆମର ଉଦ୍ଦେଶ୍ୟ ଅଛି ଯାହା ସରକାରୀ ଗାଇଡ଼ଲାଇନ୍ସ ଟାଇମ୍ ଟୁ ଟାଇମ୍ ଇସ୍ୟୁ ହୋଇଛି ଯାହା ଲକଡାଉନ୍ ଆଉ ସଟଡାଉନ୍ର ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ତାଙ୍କୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ପାଳନ କରନ୍ତୁ ସୋ ଦ୍ୟାଟ୍ ଆମକୁ କୋଏର୍ସିଭ୍ ଆକ୍ସନ୍ ନେବାକୁ ପଡ଼ିବ ନାହିଁ ରାଜ୍ୟରେ 5 ତାରିଖରୁ 14 ଦିନ ଯାଏଁ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର ତେବେ ଦେଖିବାକୁ ବାକି ରହିଲା ଦିଲ୍ଲୀ ମହାରାଷ୍ଟ୍ର କର୍ଣ୍ଣାଟକ ଭଳି ଓଡ଼ିଶାରେ ବି ବଢ଼ିବ ତାଲା ବନ୍ଦର ଅବଧି ତାକୁ ସମସ୍ତଙ୍କ ଅପେକ୍ଷା ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍